ଇସ୍କନ୍ର ଅଦିନିଆ ରଥଯାତ୍ରାକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ନାପସନ୍ଦ କରିବା ସହିତ 2020 ମସିହାରୁ ଅଦ୍ୟାବଧି ଇସ୍କନ୍ ସଂସ୍ଥାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଅଦିନିଆ ରଥଯାତ୍ରା ସମ୍ପନ୍ନ କରୁଥିବାରୁ ଆଗକୁ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତି ମହାରାଜା ଚେତାବନୀ ଦେଇଛନ୍ତି। ଗଜପତିଙ୍କ ଭାବାବେଗକୁ ସମର୍ଥନ ଜଣାଇ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ସଂଗଠନ ମଧ୍ୟରେ ଇସ୍କନ୍ ସଂସ୍ଥା ପ୍ରତି ବିରୋଧ ମନୋଭାବ ଦାନା ବାନ୍ଧୁଛି। ଆମ ଆଦମୀ ପାର୍ଟି ପକ୍ଷରୁ ଅଦିନିଆ ରଥଯାତ୍ରାକୁ ଦୃଢ଼ ସମାଲୋଚନା କରାଯିବା ସହ ସର୍ବସାଧାରଣରେ ଇସ୍କନ୍ ଭୁଲ ସ୍ୱୀକାର କରୁ ବୋଲି ଦାବି କରାଯାଇଛି। ସେହି କ୍ରମରେ ମଙ୍ଗଳବାର ଦିନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ର ସଂସ୍କୃତି ଯୁବମଞ୍ଚ ପକ୍ଷରୁ ଇସ୍କନ୍ର ଅଦିନିଆ ରଥଯାତ୍ରା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଇସ୍କନ୍ ସଂସ୍ଥା ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକଳାପର ସୀମା ଅତିକ୍ରମ କରିଛି ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଆମେରିକାର ହୋଷ୍ଟନ୍ ସହରରେ ଇସ୍କନ୍ ଦ୍ୱାରା ଆସନ୍ତା 9 ତାରିଖରେ ରଥଯାତ୍ରା ପାଳନ କରାଯିବ, ଯାହା ଜଗନ୍ନାଥ ସଂସ୍କୃତି ପ୍ରତି ଅବମାନନା ବୋଲି ମଞ୍ଚ ଅଭିଯୋଗ କରିଛି। ସୂଚନାଯୋଗ୍ୟ ଯେ ବିଗତ ଦିନରେ ଇସ୍କନ୍ ଅଦିନିଆ ସ୍ନାନଯାତ୍ରା କରିବା ପାଇଁ ସ୍ଥିର କରିଥିବା ବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପତ୍ର ଓ ଜଗନ୍ନାଥ ପ୍ରେମୀଙ୍କ ବିରୋଧ ଯୋଗୁଁ ସ୍ନାନଯାତ୍ରା ବନ୍ଦ କରିଥିଲା। ମାତ୍ର ଆସନ୍ତା 9 ତାରିଖରେ ଇସ୍କନ୍ ପକ୍ଷରୁ ଅଦିନିଆ ରଥଯାତ୍ରା ପାଳନ ହେବ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅନୁସରଣ ନ କରି ଇସ୍କନ୍ ସଂସ୍ଥା ବର୍ଷ ସାରା ପ୍ରତି ମାସରେ ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରୁଛନ୍ତି ବୋଲି କୁହାଯାଉଛି। ଇସ୍କନ୍ ସଂସ୍ଥା ଏଭଳି କାର୍ଯ୍ୟକଳାପ ବନ୍ଦ ନ କଲେ ଆଗାମୀ ଦିନରେ ଇସ୍କନ୍ ସଂସ୍ଥାକୁ ଶ୍ରୀକ୍ଷେତ୍ର ମାଟିରେ ଘୋର ବିରୋଧ କରାଯିବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ଆଜିର ବିକ୍ଷୋଭରେ ମଞ୍ଚର ଆବାହକ ଶକ୍ତି ରଥ, ବସନ୍ତ ରଣା, ଭୀମସେନ ପଲଙ୍କଧାରୀ, ଟୁଲୁ ପଢିଆରୀ, ସାଇ ମହାପାତ୍ର, ସୁବ୍ରତ ଦାସ, ରାଜେଶ ରଥ, ଗଣେଶ ବାରିକ, ରୁଦ୍ର ପାଢୀ ପ୍ରମୁଖ ସାମିଲ ହୋଇଥିଲେ। ମଞ୍ଚ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସଦସ୍ୟମାନେ ପ୍ଲାକାର୍ଡ ମାନ ଧରି ଇସ୍କନ୍ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଆଜି ଇସ୍କନ୍ ତାର ହେଉଛି ସବୁ ସୀମା କ୍ରସ୍ କରିଯାଇଛି, ସବୁ ସୀମା ଲଙ୍ଘିଯାଇଛି। ଆମେ ବାରମ୍ବାର ଆଜି ଗଜପତି ମହାରାଜ ବାରମ୍ବାର ଲେଟର କରିସାରିଲା ମଧ୍ୟ ଆଜି ଇସ୍କନ୍ ତାର ଯେଉଁ ଅଦିନିଆ ରଥଯାତ୍ରା କରୁଛି 9 ତାରିଖ ସେ ଟୋଟାଲି ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁନାହିଁ। 2000 ମସିହାରୁ ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ଇସ୍କନ୍କୁ ଅନୁରୋଧ କରିଛନ୍ତି ଏବଂ ନିଜେ ଚିଠି ବି ଲେଖିଛନ୍ତି ଯେ ଅଦିନିଆ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତି ବିରୋଧୀ ଯେଉଁ ନୀତି କରୁଛନ୍ତି ସେମାନେ ତାରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ବାରମ୍ବାର ଆପଣ ଦେଖନ୍ତୁ ପ୍ରତିଟି ମାସରେ ଜଗନ୍ନାଥଙ୍କ ରଥଯାତ୍ରା ସେମାନେ କରୁଛନ୍ତି। ଆଜି ଆମେରିକାରେ ହେଲା, କାଲି ନାଇଜେରିଆରେ କାଲି ଅଛି, ଆପଣ 22 ତାରିଖରେ କାଲି ଇଂଲଣ୍ଡରେ ରାସ୍ତାରେ ସେମାନେ କ'ଣ ଜଗନ୍ନାଥ ସଂସ୍କୃତି କ'ଣ ଖେଳ ଘର ଭାବିଛନ୍ତି? ଗଜପତି ମହାରାଜା କୋଟି ଓଡ଼ିଆଙ୍କର ମୌଢ଼ମଣି, ସେ ଜଗନ୍ନାଥଙ୍କର ଆଦ୍ୟ ସେବକ, ସେ ବାରମ୍ବାର ଲେଟର ଦେଲେ ଯେ ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, ଏଇଭଳିଆ କାର୍ଯ୍ୟକ୍ରମ ନିବୃତ୍ତ ରୁହନ୍ତୁ, କିନ୍ତୁ ତାଙ୍କ କଥା ଆଜି ଶୁଣିଗଲା ଶୁଣାଗଲା ନାହିଁ। ଲାଷ୍ଟକୁ ପରିଚାଳନା ସଦସ୍ୟମାନେ, ବରିଷ୍ଠ ସେବାୟତମାନେ, ଯୁବ ଶ୍ରୀକ୍ଷେତ୍ର ମାଟିରୁ ଆରମ୍ଭ କରି ପ୍ରବାସୀ ଓଡ଼ିଆ ପର୍ଯ୍ୟନ୍ତ ସମସ୍ତେ ବିରୋଧ କଲେ ଯେ ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ, କିନ୍ତୁ ସେମାନେ ସେ କାର୍ଯ୍ୟକ୍ରମ ବିରୋଧ ଯାଉନାହାନ୍ତି। ଆମେ ଆପଣଙ୍କ ମାଧ୍ୟମକୁ ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶାରେ ଥିବା ସମସ୍ତ ଇସ୍କନ୍ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ସେମାନେ ବି ଆଜି ଏ ସଂସ୍କୃତି ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ, ଆମ ସହିତ ଆଜି ବିକ୍ଷୋଭରେ ଆସିକି ଠିଆ ହୁଅନ୍ତୁ। ଏହା ସହିତ ଆମେ ଇସ୍କନ୍କୁ ଚିତେଇ ଦେଉଛୁ ଯେ ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ୍ ସଂସ୍ଥାକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବମଞ୍ଚ ଏଇ ନିଆଁ ଏଇଠି ହୁମ ଆକାରରେ ଆରମ୍ଭ କଲା ମହାପ୍ରଭୁଙ୍କ ପାଖରୁ, ଯଦି 9 ତାରିଖରେ ଅଦିନିଆ ରଥଯାତ୍ରା ବନ୍ଦ କରିବା ସହିତ ଯେଉଁ ବାରମ୍ବାର ଭୁଲ କରୁଛନ୍ତି, ସ୍ନାନଯାତ୍ରା ବିଭିନ୍ନ ପର୍ବପର୍ବାଣି ବିନା ତିଥିରେ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରୁନାହାନ୍ତି, ତାକୁ ସେମାନେ ବନ୍ଦ କରନ୍ତୁ। ଯଦି ସେମାନେ ବନ୍ଦ ନ କରନ୍ତି ଏବଂ ଆଗାମୀ 9 ତାରିଖରେ ରଥଯାତ୍ରା ଯଦି ସେମାନେ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରୀକ୍ଷେତ୍ର ସଂସ୍କୃତି ଯୁବମଞ୍ଚ କ'ଣ, ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ, ଶ୍ରୀକ୍ଷେତ୍ର ତମେ ଆମେ ପୋଷେଇବାକୁ ଦେବୁନୁ। ଆମେ ଶ୍ରୀକ୍ଷେତ୍ର କ'ଣ ଶ୍ରୀମନ୍ଦିର ଛାଡ଼ି ଦିଅନ୍ତୁ, ଶ୍ରୀକ୍ଷେତ୍ର ଆମେ ପୋଷେଇବାକୁ ଦେବୁନୁ, ଶ୍ରୀକ୍ଷେତ୍ର କେଉଁ ଜାଗାରେ ଆମେ ତାକୁ ଚଲେଇବାକୁ ଦେବୁନୁ, ଟୋଟାଲ ଇସ୍କନ୍କୁ ଆମେ ବିରୋଧ କରିବୁ।